ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ପଖାଳ ମୁଁ କେତେ ପ୍ରିୟ। ଆଉ ବଢ଼ି ଭଜା ସାଙ୍ଗକୁ ପଖାଳ ଆଚାର ଲଗେଇ ଖାଇଦେଲି। ଆଉ ଖାଇସାରିଲା ପରେ ମାଇଣ୍ଡକୁ ଆସିଲା, ଆଜି ଟିକେ ଯିବି ବାଡ଼ି ବୁଲିବା ପାଇଁ। ମାନେ ବାଡ଼ିରେ କ'ଣ କ'ଣ ସବୁ ଗଛ ଲାଗିଛି। ମୁଁ ବାବାଙ୍କୁ ପଚାରିଲି, ବାବା କହିଲେ, "ତୁ ନିଜେ ଯାଉନୁ, ଦେଖି ଆସିବୁ।" ତାପରେ ମୁଁ ରୋଷେଇବାସ ସାରିଦେଲା ପରେ ଟିକେ ଫାଙ୍କା ହେଇକି ଗଲି ଆଉ ବାଡ଼ିକି ଦେଖିବା ପାଇଁ। ଦେଖିଲା ବେଳକୁ ଲାଗିଛି କାକୁଡ଼ି ଗଛ, ଛୋଟ ଛୋଟ କାକୁଡ଼ି ହେଇଥିଲା। ଆଉ ତାପରେ ଲାଗିଛି ଜହ୍ନି ଗଛ, କଲରା, ବାଇଗଣ, ସବୁ ଜିନିଷ ଲାଗିଛି। ଆପଣମାନଙ୍କୁ ଆସନ୍ତୁ, ଦେଖଉଛି ଆପଣମାନଙ୍କୁ। ଏଇଠି କାକୁଡ଼ି ତ ଦେଖିଲେ। ଏଇଠି ଦେଖନ୍ତୁ, ଆଗରେ ଏଇଠି ଲାଗିଛି ଜହ୍ନି ଗଛ ଲାଗିଛି। ଆଉ ଜହ୍ନି ବି ଅଲରେଡ଼ି ହେଇଛି, ଆହୁରି ହେଉଛି, ସବୁଦିନ ବି ଯାଉଛି ରୋଷେଇ ହେବା ପାଇଁ। ଆଉ କଲରା ବି ହେଇଛି। ସାଙ୍ଗମାନେ, ବାଡ଼ିରେ ଗୋଟେ ଛୋଟ ଜାଗାରେ ବି ଆପଣ ଗଛ ବୁଛ ଲଗେଇକିରି ଘରେ ଆପଣ ପୁରା ଫ୍ରେଶ୍ ପରିବା ପାଇପାରିବେ, ଯେଉଁଟାକି ଆମେ ବଜାରରୁ ବିଷ ଦିଆ ପରିବା ଖାଉଛେ। ଏଇଟା ଆମର ପୁରା ମାନେ କହିବାକୁ ଗଲେ ପୁରା ଫ୍ରେଶ୍, ଯେଉଁଟାକି ଦେହ ମୁଣ୍ଡ ଦେହରେ ଖରାପ ହେବାର ନାହିଁ। ଆଉ ଦେଖନ୍ତୁ, ଏଇଟା ପ୍ରାକୃତିକ ପରିବେଶ। ଆପଣମାନେ ଜାଣିଛନ୍ତି ମୁଁ କେତେ ଭଲ ପାଏ। ଆଉ ସାଙ୍ଗେ ସାଙ୍ଗେ ନଜାରାଟା ବି ବଢ଼ିଆ ଥିଲା, ତ ଭାବିଲି ଟିକେ ଭିଡ଼ିଓଟା ବନେଇଦେବି। ଆଉ ଏଠି ଅଦା ଗଛ ଲାଗିଛି। ଆଉ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଆମର ଡାଳିମ୍ବ ହେଇଛି। ଆଉ ଏଇଟା ଆଉ ମାସେ ଖଣ୍ଡେ ପରେ ଯାଇକିରି ପାଚିବ। ଏବେ ସବୁ ମାନେ ଟିକେ ବନି ଆସୁଛି, ହେଇନାହିଁ, ପୁରା ପାଚିଲା ଭଳିଆ ହେଇନାହିଁ, ଖାଲି ବନି ଆସୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଲେମ୍ବୁ ପୁରା ଭର୍ତ୍ତି ହେଇଛି ଗଛରେ। ତ ସବୁଦିନ ଆକ୍ଚୁଆଲି ଲେମ୍ବୁ ସବୁଦିନ ଖାଇବା କଥା। ଆଉ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ଗଛ ଦେଖଉଛି, ଯେଉଁଟାକି ଏଇଟା ହେଉଛି ସପେଟା ଗଛ। ଛୋଟ ଛୋଟ ହେଇଛି। ସପେଟା ପାଚିବ ଯାଇକିରି ମାର୍ଚ୍ଚ ଏପ୍ରିଲ ମାସରେ। ଆଉ ତା ବାଡ଼ି ପଟରେ ଯେହେତୁ ମାନେ ସେ ଇଏଟା ପୁରା ଗଛର ଭିଡ଼ିଓଟା ବନେଇ ହେଲାନି। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କ ଆଉ ଗୋଟେ ଜିନିଷ ଦେଖାଉଛି ନେଇକିରି। ରୁହନ୍ତୁ, ଦାଣ୍ଡ ପଟକୁ ଯାଉଛି। ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇଟା ହେଉଛି ନରକୋଳି। କେତେ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏବେ ସବୁ କଷି ହେଇଛି। ଦୁଇଟା ଭଲ ପାଚିଥିଲା, ମୁଁ ତାକୁ ତୋଳି ଆଣିଲି। ଆଉ ଆପଣମାନେ ତ ସାଙ୍ଗମାନେ ଜାଣିଛନ୍ତି, ଝିଅମାନେ କେତେ ଖଟା ଭଲ ପାଆନ୍ତି ଖାଇବାକୁ। ମୋତେ ତ ନରକୋଳି ବହୁତ ବଢ଼ିଆ ଲାଗେ। ଆଉ ଏଠି ଆଉ ଗୋଟେ ଜିନିଷ ମୁଁ ଆଜି ଦେଖିଲି, ଆପଣମାନଙ୍କୁ ବି ଦେଖାଉଛି। କହିଲେ ଦେଖି ସାଙ୍ଗମାନେ, ଏଇଟା କ'ଣ? ମୁଁ ଦେଖିଲି ପରେ ଭାବେ ଜାଣିଲି ଯେ ଏଇଟା ହେଉଛି ଅଦା ଗଛର ଫୁଲ। ଆଉ ତ ମୁଁ ସେଥିପାଇଁ ଆପଣମାନଙ୍କୁ ବି ସେୟାର କଲି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ଟିକେ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।